ପିଲାମାନଙ୍କୁ ଯଦି ବୁଲାକୁ ଆଣି ଏଇଠି ତାଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ପିଲାମାନେ କିଛି ଶିଖିବେ ହେଲେ ଡ୍ୟୁଟି ସରିଲା ପରେ ଆସିଲେ ମୋ ରୁମ୍କୁ ଆସିଲା ପରେ ଦେଖିଲେ ବେଡ୍ ଉପରେ ପଡ଼ିଛି ଗୋଟେ ଛୋଟିଆ ମିଠା ପ୍ୟାକେଟ୍। ମିଠା ପ୍ୟାକେଟ୍ ହେଉଛି ସୋନପାମ୍ପୁଡ଼ି। ଆଉ ସୋନପାମ୍ପୁଡ଼ି ଖାଇ ସାରିଲା ପରେ ମୁଁ ଭାବିଲି ଆଜି ତ ବିଶ୍ୱକର୍ମା ପୂଜା, ତ ବାହାରି ପଡ଼ିଲି ମୋର ଜର୍ଣ୍ଣିରେ ମାନେ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଗାଡ଼ି ବାହାର କରି ଯେତେବେଳେ ମୁଁ ତଳକୁ ଆସିଲା ପରେ ଦେଖିଲି ଯେ ବାପରେ ବର୍ଷା। ଆଉ ବର୍ଷାରେ କୁଆଡ଼େ ଯିବି କ'ଣ ଭାବି मेरे दिमाग की बत्ती नहीं चलती पतलू, तुम ही कुछ सोचो। ତ ମନେ ପଡ଼ିଲା ଆଇଟିଆଇରେ ସବୁଠାରୁ ବଡ଼ ଆଉ ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଇଠିକି ବୁଲିବାକୁ ଯିବା ଆଉ ମୋ ସହିତ ଆପଣମାନେ ବି ଚ୍ୟାନେଲରେ ଦେଖିବାକୁ ଯିବା ବିଶ୍ୱକର୍ମା ପୂଜା ଆଜିର। ଭୁଲ ଉତ୍ତର କହିଲା ଦୟାକରି ଆପଣଙ୍କ କୋଡ଼ିଏ ମିଶେଇବେ 40 କରି ସେ 20ଟା ଧରି ଜଳଖିଆ ଖାଇବାକୁ ପଳା ଜଳଖିଆ ଖାଇବାକୁ ପଳେଇବେ ପଳାନି ଭଲ କଥାର କିଛି ବାଟ ଜୀବ ଦିବାସୀ प्यार करने वाले कुछ ज्यादा ही चलते हैं। ट्रिगर पे उंगली रखने वाला हर कोई शूटर नहीं होता, लड़की पे हाथ डालने वाला हर कोई मर्द नहीं होता। तुम किया होगा ठीक है, चलते भितर देखा जा भितर कौन है। ମାନେ ବନାଇଛି କେମିତି ଗୋଟେ ଡିଜାଇନ୍ ବହୁତ ସୁନ୍ଦର ବନାଇଛି। ଆଉ ଏ ଆମ ହେଉଛି ଓଡ଼ିଶା। ଏବେ ବହୁତ ପ୍ରକାର ଅଛି, ଆପଣ ଯଦି ଥରେ ଭିତରକୁ ଆସିଲେ ବହୁତ ସାରା ଜିନିଷ ଦେଖିପାରିବେ। ଏଇଟା ହକି ବହୁତ ବଡ଼ ଅଛି। हम पता स्किल देखते तो ओडिशा किसी स्किल कम भी नहीं। चाबी सब बाइक पार्ट्स गच भी बहुत ही सुंदर जहाँ भी देखते सब पार्ट्स गच। प्रभु जगन्नाथ आम आराध्य देवता, जय जगन्नाथ। सब जिन पार्ट्स चेन बाहर भी टोटाल भी किसी सुंदर बनाई ऊपर पूरा बेल्ट बाहर चाबी रिंग एत सुंदर स्किलफुल टैलेंटेड यहाँ नहीं आउ बहुत किसी अच्छे देखिए जब आप सब किसी रेस्ट नहीं सब किसी बहुत ही सुंदर है।
ମାନେ ବହୁତ ହି ଚେଞ୍ଜେସ୍ ହେଇଗଲାଣି, ବହୁତ ହି ବଢ଼ିଆ ହେଇଗଲାଣି। ମାନେ ଆପଣ ଯଦି ଏମିତି ମୁଁ ଭିଡ଼ିଓ ତ ଦେଖିଲେ ଆପଣ କିଛି ଜାଣିଲେ, କିନ୍ତୁ ତଥାପି ମୁଁ କହିବି ଯେ ଯଦି ଆପଣ ପାଖକୁ ଆସିକି ଯଦି ମନ ଦେଖି ନ୍ୟାଚୁରାଲି କେଉଁ ଜିନିଷର ବନା ହେଇଛି, କେଉଁ ପାର୍ଟସ୍ ସେମାନେ ବନେଇଛନ୍ତି, କେବେ ଯଦି ଟାଇମ୍ ମିଳେ ତ ବ୍ରହ୍ମପୁରର ITI ଭିତରକୁ ଆସିବେ। ସେଇଟା ଏବେ ସୋଲାର ଦେଖୁଥିବେ, ସେଠି ସୋଲାରରେ ତିଆରି ଚାଲିଛି, ସୋଲାରରେ ଲାଇଟ୍ଟା ଜଳୁଛି, ଏଠି ସବୁ ଜଳୁଛି, ସୋଲାର ସେଠି ଜଳୁଛି। ଆଉ ସେଇପଟେ ତ ଦେଖୁଥିବେ ସେଟା ମାନଚିତ୍ର ତିଆରି ହେଉଛି, ମାନେ ଜାଗା ପୁରା ଘେରେଇକି କରାହେଇଛି। ମାନେ ପୁରା ରିଏଲ୍ ଟାଇପ୍ର ହାତୀ ଯେମିତି ସେଇ ଟାଇପ୍ର ବହୁତ ହି ସୁନ୍ଦର ବନାଉଛି। ଆପଣ ଦୂରରେ ରହିଲେ ମାନେ ଟୋଟାଲି ବି ଜାଣିପାରିବେନି ଯେ ତ ନିଜେ ଆସିକି ଯଦି ଦେଖିବେ ତ ଡିଜାଇନ୍ କେମିତି ହେଇଛି ଜାଣିପାରିବେ। ଆହୁରି ବି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଟା ମାନେ ଗିଟାର। ଏଇଟା ମୁଁ ଦେଖିଥିଲି ବାହାରୁ ଯେତେବେଳେ ବି ମାନେ ମୁଁ ବୁଲିକି ଯିବାର, ତ ଏଇଟା ମୁଁ ଦେଖିଥିଲି ଯେ ଗିଟାରଟା ହେଇଥିଲା। ଆଉ ଏଇଟା ଲାଇଟ୍ ବି, ସବୁ ଲାଇଟ୍ ଏବେ ବନ୍ଦ ହେଇଗଲାଣି, ଲାଇଟ୍ ଜଳିଲେ ଆହୁରି ବି ବହୁତ ସୁନ୍ଦର ଦେଖାଯାଉଛି। ସେଠି କଇଁଚ ତିଆରି ହେଇଛି, ସେଟା କାଦ ଅଛି ମୁଁ ଯାଉନି। ସୋ ଯେମିତି ମାନେ ଡିଜାଇନ୍ କରାହେଇଛି, କାଫି ଟାଇମ୍ ଲାଗିଥିବ ଏସବୁ ଜିନିଷ ବନେଇବା ପାଇଁ ହେଲେ। ସେଥିପାଇଁ ମାନେ ବ୍ରହ୍ମପୁରର ଗଭର୍ଣ୍ଣମେଣ୍ଟ ITI ବହୁତ ଟପ୍ରେ ଅଛି। ଗଛଟା ଟାୟାର ଜାଗାରେ କେମିତି ଡିଜାଇନ୍ କରାହେଇଛି, ଏଠି ଟାୟାର କ'ଣ ସହିତ ସାଇକେଲ ଏଇଟା ଦେଖୁଥିବେ, ସେଟା କଇଁଚ ଆଉ ସବୁ କିଛି ଅଛି ଡିଜାଇନ୍ରେ। ତା ସହିତ ଏଇଟା କୁହ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା ମାନେ ଗୋଟେ ସାଇକେଲଟାକୁ ଡିଜାଇନ୍ କେମିତି କରାହେଇଛି, ମାନେ କିଛି ଜିନିଷ ୱେଷ୍ଟ କରିବାକୁ ଦିଆହେଇନି, ସବୁ ୱେଷ୍ଟ ଜିନିଷ ବି କାମରେ ଲଗା ହେଇଛି, ୱେଷ୍ଟକୁ ବେଷ୍ଟ କରାହେଇଛି। ସେପଟେ ଗାଡ଼ି, ସେ ଗାଡ଼ି ମାତ୍ର ପୁରା ଆର୍ମି। ଠିକ୍ ଅଛି, ଘରୁ ଏବେ ଯିବା ହାରି, ଟାଇମ୍ ବହୁତ ହେଲାଣି। ଦେଖା ହବ ନେକ୍ସଟ ଭିଡ଼ିଓରେ, ବାଏ ବାଏ।